ତ ମୁଁ ଏବେ ରେଡ଼ି ହେଇକି ଚାଲିଲି ସ୍କୁଲ। 10 ଦିନ ଛୁଟି ପରେ ଆଜି ସ୍କୁଲ ଖୋଲିଛି। ଦଶହରା ଛୁଟି କେମିତି ସରିଗଲା ଜଣାପଡ଼ିଲାନି। ଏନେ ସ୍କୁଲ ତ ଆସିବାକୁ ପଡ଼ିବ। ମୁଁ ଆସି ସ୍କୁଲ ଏବେ ପହଞ୍ଚିକି କ୍ଲାସରୁମ୍ରେ ବ୍ୟାଗ୍ ଥୋଇ, ପ୍ରେୟାର୍ ସରିଲା ପରେ କ୍ଲାସ୍କୁ ଆସି ବୋର୍ଡ଼ର କର୍ଣ୍ଣର୍ ଚେଞ୍ଜ କରିଦେଲି। ଆଜି ଯେହେତୁ ଫାର୍ଷ୍ଟ ଡେ ସ୍କୁଲ ଖୋଲିଛି, ପିଲା ଆଜି କିଛି ମାତ୍ରାରେ ଆସିନାହାନ୍ତି। ତାପରେ ଆମ ପ୍ରିନ୍ସିପାଲ୍, କିଛି ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ ଷ୍ଟଡ଼ି ଟୁର୍ରେ ପଣ୍ଡିଚେରୀ ଯାଇଥିଲେ। ଆମେ ଯେହେତୁ ଯାଇପାରିନଥିଲୁ, ସେ ଆମ ପାଇଁ କିଛି କ୍ୟାଣ୍ଡି ଦେଇଥିଲେ। ତ ସେଇଟାକୁ ଆମେ ଟେଷ୍ଟ କରିଥିଲୁ। କ୍ୟାଣ୍ଡି ବହୁତ ଟେଷ୍ଟ ମସ୍ତ ଥିଲା। ଏଠି ଅନୁ ଅପା ମଧ୍ୟ, ସେ ମଧ୍ୟ ଯାଇଥିଲେ ପଣ୍ଡିଚେରୀ, ତ ସେ ଆମ ପାଇଁ କିଛି ଇୟରିଙ୍ଗସ୍ ଆଣିଥିଲେ। ଏଠି ଆମେ, ମୁଁ, ଲେମନ୍ ଅପା, ରଶ୍ମି ଅପା, ଲିପିକା ଅପା, ଆମେ ଯିଏ ଯାହାର ଇୟରିଙ୍ଗ ଚେଞ୍ଜ ଚଏସ୍ କରି ରଖି ନେଇଥିଲୁ। ତାପରେ ଘରକୁ ଆସି ଖାଇ ଶୋଇପଡ଼ିଲି। ସନ୍ଧ୍ୟା ଉଠି ଗୁପଚୁପ୍ ଖାଇଥିଲି ଆଉ ଡିନର୍ ସାରି ଶୋଇପଡ଼ିଥିଲି।